ସକାଳ ଉଠି ପାରାମାନଙ୍କୁ ଖାଇବାକୁ ଦେଇଦେଲେ ମୋ କାମ ସରିଯାଏ। ସେମାନଙ୍କ ସେବା ପଶୁପକ୍ଷୀ ରଖିବେ ମାନେ ସେମାନଙ୍କ ସେବା ଆଗ, ଆଉ କିଛି ନାହିଁ। ଦେଖନ୍ତୁ ସବୁ ପଳେଇ ଆସିଲେ। ଦେଖୁଛନ୍ତି ଶୀତ ଦିନ ଚାଲିଛି ତ, ସେଥିପାଇଁ ପାରାମାନେ ଏବେ ଛୁଆ ବହୁତ କରିଛନ୍ତି, ବହୁତ ଅଣ୍ଡା ଦେଇଛନ୍ତି। କିଛିଟା ଅଣ୍ଡା ଧରିକି ବସିଛନ୍ତି, ଆଉ କିଛିଟା ଛୁଆ ମଧ୍ୟ ଦେଇଛନ୍ତି। ଦେଖନ୍ତୁ ଇଏ ଅଣ୍ଡା ଧରି ବସିଛି, ଇଏ ଛୁଆ ଫୁଟେଇଛି, ଇଏ ଅଣ୍ଡା ଧରି ବସିଛି। ଆ ନା ହେଉଛି ସିରାଜ। ଇଏ ଏକା ବେଳେ 4ଟା ଅଣ୍ଡା ଦେଇଛି। ମାନେ ନର୍ମାଲି ପାରାମାନେ 2ଟା ଅଣ୍ଡା ଦିଅନ୍ତି, କିନ୍ତୁ ଇଏ 4ଟା ଅଣ୍ଡା ଦେଇଛି। ସିରାଜ କନା ସିରାଜ ଦେଖିବାକୁ ବଡ଼ ସାଇଜରେ ପାଦି ଥାଏ, ଆଉ ତାଙ୍କ ରେଟ୍ ବି ହଳ 1100 ଭଳିଆ ପଡ଼ିଯିବ, 1100 ଭଳିଆ ପିଓର ସିରାଜ। ଇଏ 4ଟା ଅଣ୍ଡା ଏକା ବେଳେ ଦେଇଛି। ତାପରେ ଇଏ ବି ଧରିକି ବସିଛି, ଇଏ ହେଉଛି ପାଦି ଚୁଳି। ମାନେ ଚୂଳ ଅଛି, ପାଦି ଅଛି, ପିଓର ପାଦି ଚୁଳି। ଆଉ ତାପରେ ଇଏ ବି ଛୁଆ କରିଛି। ତାପରେ ଇଏ ଛୁଆ କରିଥିଲେ, ବଡ଼ ହେଇଗଲେଣି, ଆଉ ଉଡ଼ିବା ପାଇଁ ରେଡ଼ି। ଆଉ ବହୁତ ବଡ଼ ହେଇଗଲେଣି, ଉଡ଼ିବେ। ଆଉ 2 ଦିନ ପରେ ବାହାରକୁ ପଳେଇ ଆସିବେ, ଉଡ଼ିବେ। ଆଉ ଇଏ ଛୁଆ 2ଟା ଦେଖନ୍ତୁ, ଇଏ ହେଉଛି ଛୋଟ ଛୁଆ। ଟିକେ ଲାଇଟ୍ କମ୍ ହେବ, ବିକଜ ପାଗ ଟିକେ ବାହାରେ କୋହଲା ଅଛି ତ, ଲାଇଟ୍ ନାହିଁ। ଟିକେ ଲାଇଟ୍ କମ୍ ହେବ, ଆଡ଼ଜଷ୍ଟ କରିନେବେ। ଆଉ ଦେଖନ୍ତୁ ଇଏ ହେଉଛି ପଞ୍ଜାବୀ ଛୁଆ। ମୁଁ ଯେଉଁ ମୋ ସର୍ଟସ୍ ଭିଡ଼ିଓରେ ଦେଖିଥିବେ ପଞ୍ଜାବୀ ଦେଖୁଥିଲି, ତାରି ଛୁଆ। ସର୍ଟ ଭିଡ଼ିଓରେ ଦେଖିନେବେ, ପଞ୍ଜାବୀ ଛୁଆ। ଆଉ ଇଏ ହେଉଛି ପାଦି ଚୁଡ଼ି, ଆଉ ଗୋଟେ ପାଦି ଚୁଡ଼ି ହଳେ ଧରିକି ବସିଛି। ଇଏ ଆଗରୁ ଗୋଟେ ଛୁଆ ଫୁଟେଇଛି, 2ଟା ଅଣ୍ଡା ଦେଇଥିଲା, ଗୋଟେ ଫୁଟେଇଛି। ଆଉ ଇଏ ବି ପାଦି ଚୁଳି ଛୁଆ, 2ଟା ତଳେ କରିଛି। ଲାଇଟ୍ ଟିକେ କମ୍ ହେଉଥିବ, ମୁଁ ଚେଷ୍ଟା କରୁଛି। ଦେଖନ୍ତୁ ଯିବା ଆସିବା କରିପାରିବେନି, ତାକୁ ଅଧା ଏତିକି ରଖିଦେଇକି ଅଧା ମେଲା ରଖିବା, ଯେଉଁଥିପାଇଁ ସେମାନେ ବାହାରକୁ ଆସିକି ପାଣି ପିଇବା ପିଇ କରିପାରୁଥିବେ। ଦେଖନ୍ତୁ ଏତିକି ମେଲା ରହିବ, ଯିବା ଆସିବା କରିପାରିବେ। ରୋଡ଼ଟା ଦିଆହେଇଯିବ, ନହେଲେ କାଉ ପଶିକି ବାହାରିଦେବେ। କାଉ ବି ମାରିଦେଇଛି ଆମର, କେତେ ପାରାକୁ କାଉ ଗୋଟେ ମାରିଦେଇଛି, ବହୁତ ପାରା, ନିହାତି 20-30ଟା ଖଣ୍ଡେ ପାରାକୁ କାଉ ମାରିଦେଇଛି। ସହିତ ବାଲକୁନିର ବି ଦେଖିଦିଅନ୍ତୁ କେଉଁ ଗଛ ସବୁ ମୁଁ ଲଗେଇଛି। ଇଏ ହେଉଛି କ'ଣ ଟଗର ଗଛ, ଏ ହେଉଛି ନାଲି ମନ୍ଦାର ଗଛ, 2ଟା ଫୁଲ ଫୁଟିଛି। ତୁଳସୀ ଗଛ ଆଉ ତା ସହିତ ମଲ୍ଲି ଗଛ। କୁସୁମ ତଳି ଆଣି ଲଗେଇଥିଲି, ଯେଉଁ ରଙ୍ଗଡବା ଦେଖୁନାହାନ୍ତି, ରଙ୍ଗଡବାରେ ଘର କାମ ହୋଇଥିଲା, ରଙ୍ଗଡବା ବଳି ପଡ଼ିଥିଲା, ସେଇ ରଙ୍ଗଡବାରେ ଆସିକି ଲଗେଇ ଦେଇଥିଲି କିଛିଟା କୁସୁମ ଗଛ। ଏବେ ଫୁଲ କଢ଼ ହେଇଛି, ଗୋଟେ ଫୁଲ ଫୁଟିଲାଣି। ଇଏ ହେଉଛି ଆଲୋଭେରା ଗଛ, ବହୁତ ଉପକାରୀ ଗଛ। ଏ ହେଉଛି ଅନ୍ନପୂର୍ଣ୍ଣା ଗଛ, ଅରୁଆ ଭାତରେ ଯେଉଁ ବାସ୍ନା ପାଇଁ ଯେଉଁ ପତ୍ର ପଡ଼େ, ଏ ହେଉଛି ସେଇ ଗଛ।